ଭୂମିହୀନଙ୍କୁ ଜମି ଘରଡ଼ିଓ ପଟ୍ଟା ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଆଦିବାସୀଙ୍କୁ ଜଙ୍ଗଲ ଜମି ପଟ୍ଟା ମନରେଗାରେ ଦୁଇଶହ ଦିନ କାମ ସର୍ବନିମ୍ନ ମଜୁରୀ ବନ୍ଦ ହୋଇଥିବା ସରକାରୀ ସ୍କୁଲଗୁଡ଼ିକୁ ପୁନର୍ ଖୋଲିବା ଆଦି ଦାବିରେ ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଆଜି ଶାରଗଡ଼ ତହସିଲ ଓ ବ୍ଲକ୍ ସମ୍ମୁଖରେ ଏକ ବିଶାଳ ଗଣ ବିକ୍ଷୋଭ ଓ ଘେରାଉ ଅନୁଷ୍ଠିତ ହୋଇଯାଇଛି ଆଜି ପୂର୍ବାହ୍ନରେ ସ୍ଥାନୀୟ ହାଟବନ୍ଦଠାରୁ ବ୍ଲକ୍ ଯାଏଁ ବିଭିନ୍ନ ଗାଁରୁ ଆସିଥିବା ଶହ ଶହ ଚାଷୀ ଭାଗ ଚାଷୀ ଆଦିବାସୀ ନିଜ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ସହ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ପ୍ରଥମେ ତହସିଲ ଓ ପରେ ବ୍ଲକ୍ ଅଫିସରେ ପହଞ୍ଚିଥିଲେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ବିକ୍ଷୋଭରେ ଉଦ୍ବୋଧନ ଦେଇ କହିଥିଲେ ଯେ ଦୀପତଳ ଅନ୍ଧାର ପରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ଗରିବ ଚାଷୀ ମୂଲିଆ ଓ ଆଦିବାସୀମାନେ ନିଜର ଜମି ଓ ଜଙ୍ଗଲ ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି ବାରମ୍ବାର ଦାବି କଲେ ମଧ୍ୟ ଭୂମିହୀନ ଓ ଗୃହହୀନ ଲୋକମାନଙ୍କୁ ଜମିପଟା ମିଳୁନଥିବା ବେଳେ ଜଙ୍ଗଲ ଜମିରେ ବର୍ଷ ବର୍ଷ ଧରି ଚାଷବାସ କରି ଆସୁଥିବା ଆଦିବାସୀମାନେ ଜଙ୍ଗଲ ଅଧିକାର ପଟା ପାଇପାରୁନାହାନ୍ତି ଗତ ବାଇଶ ବର୍ଷର ବିଜେଡ଼ି ଶାସନ କାଳରେ ରାସ୍ତାଘାଟ ଚକଚକ୍ ହୋଇଛି କିନ୍ତୁ ଶେରଗଡ଼ ବ୍ଲକର ଗରିବ ଲୋକଙ୍କ ଆର୍ଥିକ ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ ଅନେକ ଗାଁ ପିଇବା ପାଣି ବିଦ୍ୟୁତ୍ ପରି ମୌଳିକ ସୁବିଧାରୁ ବଞ୍ଚିତ ହୋଇ ରହିଛନ୍ତି ଏହି ଅବସରରେ ଆସନ୍ତା ପନ୍ଦର ଦିନ ମଧ୍ୟରେ ଏ ଦିଗରେ କାର୍ଯ୍ୟ ଆରମ୍ଭ ନ ହେଲେ ଲୋକେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତହସିଲ କାର୍ଯ୍ୟାଳୟ ଘେରାଉ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦିଆଯାଇଛି ଆଜିର କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଏଆଇକେଏମ୍ର ସଦସ୍ୟ ରାଜ୍ୟ ସମ୍ପାଦକ ପ୍ରତାପ ନାୟକ ବ୍ଲକ ସଭାପତି ଏଜିକଲ୍ ଗମାଙ୍ଗ ସମ୍ପାଦକ ରୋହିତ ଗୌଡ଼ ସନିଆ ମଲ୍ଲିକ ଥମାସ ଗମାଙ୍ଗ ଏସଓ ଦଲବେହେରା ଏବଂ ଶ୍ରମିକ ସଂଗଠନ ଆଇଏଫ୍ଟିୟୁର ପ୍ରତାପ ପ୍ରଧାନ ପ୍ରମୁଖ ଯୋଗଦାନ କରିଥିଲେ ଶେଷରେ ତହସିଲଦାର ଆସନ୍ତା ମାସ ପ୍ରଥମ ସପ୍ତାହରୁ ରାଜସ୍ୱ ଅଧିକାରୀମାନେ ଗାଁକୁ ଯାଇ ପଟା ଦେବାର ପ୍ରକ୍ରିୟାକୁ ଆରମ୍ଭ କରିବେ ବୋଲି କହିବାରୁ ବିକ୍ଷୋଭ ସମାପ୍ତି ହୋଇଥିଲା ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ ଉତ୍କଳ ଖବର